ସ୍ୱାଗତ ପିଲାମାନେ, ଆଜି ଆମେ ମ୍ୟାପ୍ ବା ମାନଚିତ୍ର ବିଷୟରେ ଶିଖିବା। ମାନଚିତ୍ର ବିଷୟରେ ଜାଣିବା ଆଗରୁ ଆସ ଆମେ ଗ୍ଲୋବ୍ ବିଷୟରେ କିଛି ଜାଣିବା। ତୁମେମାନେ ତ ସ୍କୁଲରେ ସାର୍ ମ୍ୟାଡ଼ାମ୍ ମାନେ ଭୂଗୋଳ ପଢ଼େଇଲା ବେଳେ ତୁମକୁ ଗ୍ଲୋବ୍ ଦେଖାଇଥିବେ, ଅଥବା ତୁମେମାନେ ପ୍ରିନ୍ସିପାଲ୍ ସାର୍ଙ୍କ ଅଫିସରେ ମଧ୍ୟ ଗ୍ଲୋବ୍କୁ ଦେଖିଥିବ। ଏଠାରେ ମଧ୍ୟ ତୁମମାନେ ଗୋଟିଏ ଗ୍ଲୋବ୍କୁ ଦେଖିପାରୁଛ। ଗ୍ଲୋବ୍ରେ ଆମେମାନେ ପୃଥିବୀର ସବୁଠାରୁ ସବୁ ସ୍ଥାନକୁ ଅତି ସହଜରେ ଦେଖିପାରିବା, କିନ୍ତୁ ସେ ସବୁ ସ୍ଥାନ ବହୁତ ଛୋଟ ଛୋଟ ଦେଖାଯାଏ। ସେଥିପାଇଁ ସେହି ସ୍ଥାନ ଗୁଡ଼ିକ ବିଷୟରେ ଜାଣିବାରେ ଆମକୁ ବହୁତ ଅସୁବିଧା ହୋଇଥାଏ, ଏବଂ ଗୋଟିଏ ଗ୍ଲୋବ୍କୁ ଗୋଟେ ସ୍ଥାନରୁ ଅନ୍ୟ ଗୋଟେ ସ୍ଥାନକୁ ମଧ୍ୟ ନେବା ବହୁତ ଅସୁବିଧାଜନକ। ସେହି ଅସୁବିଧାକୁ ଦୂର କରିବା ପାଇଁ ମ୍ୟାପ୍ ବା ମାନଚିତ୍ରର ବ୍ୟବହାର କରାଗଲା। ଏବେ ଆସ ପିଲାମାନେ, ଆମେ ମାନଚିତ୍ର ବିଷୟରେ ଏବଂ ଏହାର ପ୍ରକାରଭେଦ ବିଷୟରେ ଜାଣିବା। ସାଙ୍ଗମାନେ, ଏହା ଗୋଟିଏ ମ୍ୟାପ୍, ଭାରତର ମ୍ୟାପ୍। ଏହିପରି ଓଡ଼ିଶାର ବି ମଧ୍ୟ ମ୍ୟାପ୍ ବା ମାନଚିତ୍ର ଅଛି। ଏକ ମାନଚିତ୍ର ହେଉଛି ଏକ ସାଙ୍କେତିକ ଚିତ୍ରଣ, ଯାହାକି କିଛି ସ୍ଥାନର ମଧ୍ୟରେ ଥିବା ସମ୍ପର୍କକୁ ଗୁରୁତ୍ୱ ଦେଇଥାଏ, ଯେପରିକି ବସ୍ତୁ, ଅଞ୍ଚଳ କିମ୍ବା ଅନ୍ୟାନ୍ୟ ଜିନିଷ। ଅନେକ ମ୍ୟାପ୍ ସ୍ଥିର କାଗଜ କିମ୍ବା ଅନ୍ୟ କିଛି ସ୍ଥାୟୀ ମାଧ୍ୟମ ପାଇଁ ସ୍ଥିର ହୋଇଥିବା ବେଳେ ଅନ୍ୟମାନେ ଗତିଶୀଳ କିମ୍ବା ପାରିପାର୍ଶ୍ୱକ ଜିନିଷକୁ ନେଇ ମାନଚିତ୍ର ବା ମ୍ୟାପ୍ ଗଠନ କରାଯାଇପାରିବ। ଏବେ ତ ତୁମେମାନେ ମାନଚିତ୍ର ବିଷୟରେ ଜାଣିଲ, ଏବେ ଏହାର ପ୍ରକାରଭେଦ ବିଷୟରେ ଜାଣିବା। ନା କହୁଛ ସାଙ୍ଗମାନେ? ଦେଖ ସାଙ୍ଗମାନେ, ମାନଚିତ୍ରର ପ୍ରକାରଭେଦ ତୁମମାନଙ୍କ ଆଗରେ ଅଛି। ମାନଚିତ୍ରର ପ୍ରକାରଭେଦ ଅନୁସାରେ ଏହାକୁ ଦୁଇ ଭାଗରେ ବ୍ୟବହାର କରାଯାଇଛି, ଗୋଟେ ସ୍କେଲକୁ ଆଧାର କରି ଆଉ ଗୋଟେ ବ୍ୟବହାରକୁ ଆଧାର କରି। ସର୍ବପ୍ରଥମେ ସ୍କେଲକୁ ଆଧାର କରି କ'ଣ କ'ଣ ଭାଗ କରାଯାଇଛି ସେ ବିଷୟରେ ଜାଣିବା। ସ୍କେଲକୁ ଆଧାର କରି ମ୍ୟାପ୍କୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ଛୋଟ ସ୍କେଲ, ଗୋଟେ ବଡ଼ ସ୍କେଲ। ଛୋଟ ସ୍କେଲ କ'ଣ ତୁମେମାନେ ଜାଣିଛ? ଛୋଟ ସ୍କେଲ ହେଉଛି ଏକ ବଡ଼ ଜାଗାକୁ ଦେଖିବା ପାଇଁ ଏହି ଛୋଟ ସ୍କେଲକୁ ବ୍ୟବହାର କରାଯାଏ। ସେହି ଛୋଟ ସ୍କେଲକୁ ବ୍ୟବହାର କରି ବହୁତ ବଡ଼ ବଡ଼ ଜାଗା ତ ଆମେ ଦେଖିପାରିବା। ତୁମେମାନେ କାନ୍ଥର ମାନଚିତ୍ର ଦେଖିଥିବ ଏବଂ ଆଟଲାସ୍ ବି ମଧ୍ୟ ଦେଖିଥିବ। ଆଟଲାସ୍ କ'ଣ? ଆଟଲାସ୍ ଏମିତି ଏକ ବହି ଯେଉଁଥିରେ ମାନଚିତ୍ର ହିଁ ମାନଚିତ୍ର ଅଛି, ସବୁ ଜାଗାର ମାନଚିତ୍ର ସେ ଜାଗାରେ ଅଛି। ଏବଂ କାନ୍ଥ ମାନଚିତ୍ର ତ ଦେଖିଥିବ, ସାର୍ ମ୍ୟାଡ଼ାମ୍ ମାନେ ଭୂଗୋଳ ପଢ଼ିଲା ବେଳେ କାନ୍ଥ ମାନଚିତ୍ରକୁ ବ୍ୟବହାର କରନ୍ତି। ଏବେ ଆସ ଜାଣିବା ବଡ଼ ସ୍କେଲ କ'ଣ। ନା, ଟ୍ରପୋଗ୍ରାଫିକ୍ ମାନଚିତ୍ର ଏବଂ କ୍ୟାଡ଼େଷ୍ଟ୍ରାଲ ମାନଚିତ୍ରର ବ୍ୟବହାର ଏହି ବଡ଼ ସ୍କେଲକୁ ନେଇକି କରାଯାଇଥାଏ। ଛୋଟ ସ୍କେଲରେ ଯେମିତି ଆମେ ଏକ ବଡ଼ ଜାଗାକୁ ଛୋଟ ଆକାରରେ ଦେଖିପାରିବା, ସେହିପରି ବଡ଼ ସ୍କେଲରେ ଗୋଟେ ଛୋଟିଆ ଜାଗାକୁ ଆମେ ବହୁତ ବଡ଼ ଆକାରରେ ଜାଣିପାରିବା ବା ଦେଖିପାରିବା, ଏବଂ ସେ ବିଷୟରେ ସବୁତକ ତଥ୍ୟ ଆମେ ପାଇପାରିବା। ସେହିପରି ବ୍ୟବହାରକୁ ଆଧାର କରି ଦୁଇ ଭାଗରେ ବିଭକ୍ତ କରାଯାଇଛି ଏହି ମାନଚିତ୍ରକୁ। ପ୍ରଥମଟି ପ୍ରାକୃତିକ ବା ଶାରୀରିକ ସ୍କେଲ ହୋଇଥିବା ବେଳେ ଦ୍ୱିତୀୟଟି ମନୁଷ୍ୟକୃତ ବା ସାଂସ୍କୃତିକ ସ୍କେଲ ହୋଇଥାଏ। ପ୍ରାକୃତିକ ଏବଂ ଶାରୀରିକ ସ୍କେଲରେ ଜ୍ୟୋତିର୍ବିଜ୍ଞାନୀମାନେ ମାନଚିତ୍ର, ରିଲିଫ୍ ମାନଚିତ୍ର, ଭୌଗୋଳିକ ମାନଚିତ୍ର, କ୍ୟାରେଷ୍ଟିକ ମାନଚିତ୍ର, ଉଦ୍ଭିଦ ମାନଚିତ୍ର, ମୃତ୍ତିକା ମାନଚିତ୍ର, ମହାସାଗରୀୟ ମାନଚିତ୍ର ଥିଲା ବେଳେ ମନୁଷ୍ୟକୃତ ବା ସାଂସ୍କୃତିକ ମାନଚିତ୍ରରେ ଜନସଂଖ୍ୟା ମାନଚିତ୍ର, ଜାତିଗତ ମାନଚିତ୍ର, ଭାଷା ମାନଚିତ୍ର, ଅର୍ଥନୈତିକ ଓ ବାଣିଜ୍ୟିକ ମାନଚିତ୍ର, ରାଜନୈତିକ ମାନଚିତ୍ର, ପରିବହନ ମାନଚିତ୍ର, ଐତିହାସିକ ମାନଚିତ୍ର ଓ ସର୍ବଶେଷରେ କୃଷି ମାନଚିତ୍ରକୁ ସ୍ଥାନ ଦିଆଯାଇଛି। ଏବେ ମାନେ ତ ତୁମେ ମାନଚିତ୍ରର ପ୍ରକାରଭେଦ ବିଷୟରେ ଯଥେଷ୍ଟ ଜିନିଷ ଜାଣିଗଲ, ହଁ କି ନାହିଁ ସାଙ୍ଗମାନେ? ମାନଚିତ୍ରକୁ ଦେଖୁଥିବା ସମୟରେ ତଳ ଭାଗରେ ଏକ କମ୍ପାସ୍ ଥାଏ। ତୁମେମାନେ ବି ମଧ୍ୟ ଏହାକୁ ଲକ୍ଷ୍ୟ କରିଥିବ। ଏହା ଗୋଟେ ସ୍ଥାନର ଦିଗ ଦେଖାଇବାକୁ ବ୍ୟବହାର କରାଯାଏ, ଏବଂ ଆମେ ଯଦି ରାସ୍ତା କେତେବେଳେ ଭୁଲି ଯାଉ, ଏହି କମ୍ପାସ ଆମକୁ ରାସ୍ତାରେ ମଧ୍ୟ ଦେଖାଇଥାଏ, ଏବଂ କେଉଁ ଦିଗ ଇଏ ବି ମଧ୍ୟ ସୂଚାଇଥାଏ, ଏବଂ କେଉଁଟା ଉତ୍ତର ପୋଲ, କେଉଁଟା ଦକ୍ଷିଣ ପୋଲ, ସେସବୁ ବି ମଧ୍ୟ ଇଏ ଆମକୁ ଦେଖାଇଥାଏ। ଏବଂ ମାନଚିତ୍ରରେ ଏକ ପ୍ରକାର ସ୍କେଲକୁ ବି ମଧ୍ୟ ବ୍ୟବହାର କରାଯାଏ। ଏହି ସ୍କେଲଟି ଗୋଟେ ସ୍ଥାନର ଅନ୍ୟ ଏକ ସ୍ଥାନ ଠାରୁ କେତେ ଦୂରତାରେ ଅଛି ସେଥିପାଇଁ ଏହାକୁ ବ୍ୟବହାର କରାଯାଏ। ଆମେମାନେ ତ ଜାଣିଛେ
ଜାଗାଟା ଯେତେ ବଡ଼ ହୁଏ ମାନଚିତ୍ରରେ ତାକୁ ସେତିକି ଛୋଟ ଆକାରରେ ଦେଖାଯାଏ। ତ ଏଠାରେ ବି ମଧ୍ୟ ଲେଖା ହେଇଛି ଏକ ସେମି ଭୂମିରେ ଏକ କିଲୋମିଟର ସମାନ। ତାର ଅର୍ଥ ହେଉଛି ଆମେ ଯଦି ସତରେ ଆମର ଏଇ ଜାଗାକୁ ଗୋଟେ ସ୍ଥାନରୁ ଅନ୍ୟ ଗୋଟେ ସ୍ଥାନର ଦୂରତା 1 କିଲୋମିଟର ଥିବ, ତେବେ ଆମେ ମାନଚିତ୍ର ଅଙ୍କନ କରୁଥିବା ସମୟରେ ଆମେ ସେହି ଜାଗାର ଦୂରତାକୁ 1 ସେମି ନେବା। କାହିଁକି ଆମର ଖାତା ତ 1 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବନି ନା, କିନ୍ତୁ ଆମେ ସ୍କେଲରେ 1 ସେମି ପର୍ଯ୍ୟନ୍ତ ଅଙ୍କନ କରିପାରିବା। ଆମର ସ୍କେଲ ଛୋଟ ସ୍କେଲ 15 ସେଣ୍ଟିମିଟର ହୋଇଥିଲା ବେଳେ ବଡ଼ ସ୍କେଲଟି 30 ସେଣ୍ଟିମିଟର ହୋଇଥାଏ। ଏବେ ମାନେ ଆମେମାନେ ତ ଏବେ ଏଇ ମାନଚିତ୍ର ବିଷୟରେ ବହୁତ କିଛି ଜାଣିଗଲେ। ଆଉ ଯାହା ବାକି ରହିଲା ଆମେ ଆଗାମୀ ଅଧ୍ୟାୟ।